ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆଜିର ଆଉ ଏକ ନୂଆ ଭିଡ଼ିଓକୁ ନେଇ। ବନ୍ଧୁଗଣ, ଚଳିତ ବର୍ଷ ମାର୍ଚ୍ଚ 14 ତାରିଖରେ କନ୍ୟା ରାଶିରେ ହେବାକୁ ଯାଉଅଛି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଏହି ଦିନ ଦୋଳ ପୂର୍ଣ୍ଣିମା ମଧ୍ୟ ପଡ଼ୁଅଛି। ଏହି ଚନ୍ଦ୍ରଗ୍ରହଣ ଭାରତରେ ଦେଖିବାକୁ ମିଳିବ ନାହିଁ, ତେଣୁ ଏହାର କୌଣସି ଧାର୍ମିକ ପ୍ରଭାବ ପଡ଼ିବ ନାହିଁ। ପରନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବର୍ଷର ଏହି ପ୍ରଥମ ଚନ୍ଦ୍ରଗ୍ରହଣ ସମସ୍ତ ରାଶି ଉପରେ ପ୍ରଭାବ ପକାଇବ। ଗ୍ରହଣ ଲାଗିବା ସମୟରେ ଚନ୍ଦ୍ର କନ୍ୟା ରାଶିରେ ରହିବେ। କନ୍ୟା ରାଶିରେ ପୂର୍ବରୁ କେତୁ ବିରାଜମାନ ହୋଇ ରହିଛନ୍ତି। କନ୍ୟା ରାଶିରେ କେତୁ ଏବଂ ଚନ୍ଦ୍ରଙ୍କ ସଂଯୋଗରୁ ଚନ୍ଦ୍ରଗ୍ରହଣ ହେବ। ଏହି ଗ୍ରହଣ ଲାଗିବାରୁ କିଛି ରାଶିକ ବ୍ୟକ୍ତିଙ୍କ ମାନସିକ ଚିନ୍ତା ଭୋଗିବାକୁ ପଡ଼ିପାରେ। କେବଳ ସେତିକି ନୁହେଁ, ଜୀବନରେ ଉତ୍ଥାନ ପତନର ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ। ତେବେ ହୋଲିରେ କନ୍ୟା ରାଶିରେ ଚନ୍ଦ୍ରଗ୍ରହଣ ଲାଗିବାର ସମୟ ଏବଂ କେଉଁ କେଉଁ ରାଶି ଉପରେ ଏହାର ଅଶୁଭ ପ୍ରଭାବ ପଡ଼ିବ, ଆସନ୍ତୁ ଜାଣିବା। ଚନ୍ଦ୍ରଗ୍ରହଣର ସମୟ ରହିବ ଭାରତୀୟ ସମୟ ଅନୁସାରେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ମାର୍ଚ୍ଚ ମାସ 14 ତାରିଖ ସକାଳ 9ଟା 29 ମିନିଟରେ ଆରମ୍ଭ ହୋଇ ଅପରାହ୍ନ 3ଟା 29 ମିନିଟରେ ସମାପ୍ତ ହେବ। ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ସମୟ ସଂଘର୍ଷମୟ ହୋଇପାରେ। ମାନସିକ ଅବସାଦ ସହ ଆର୍ଥିକ ସମସ୍ୟାର ମଧ୍ୟ ସାମ୍ନାକୁ କରିବାକୁ ପଡ଼ିପାରେ। ଯଦି କୌଣସି ମହତ୍ତ୍ୱପୂର୍ଣ୍ଣ ବିଷୟରେ ନିଷ୍ପତ୍ତି ନେବାକୁ ପଡ଼ୁଛି, ତେବେ ବର୍ତ୍ତମାନ ତାଠାରୁ ଦୂରେଇ ରୁହନ୍ତୁ। କୌଣସି ନୂତନ କାମରେ ଆରମ୍ଭ କରନ୍ତୁ ନାହିଁ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ସମୟ ଅଶୁଭ ସାବ୍ୟସ୍ତ ହେବ, କାରଣ କର୍କଟ ରାଶିର ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା। ତେଣୁ କର୍କଟ ରାଶିର ବ୍ୟକ୍ତିଙ୍କୁ ଏହି ସମୟରେ ଆର୍ଥିକ, ମାନସିକ ଏବଂ ଶାରୀରିକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ସମ୍ପର୍କରେ ତିକ୍ତତା ସୃଷ୍ଟି ହୋଇପାରେ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଏହି ସମୟ ଭାବନାତ୍ମକ ଉତ୍ଥାନ ପତନରେ ପରିପୂର୍ଣ୍ଣ ହୋଇ ରହିପାରେ। ଆପଣ କୌଣସି ନିଷ୍ପତ୍ତି ନେବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସବୁ ସମୟରେ ମନ ବିଚଳିତ ରହିବ। କୌଣସି ବିଷୟକୁ ନେଇ ମନରେ ଭୟ ସୃଷ୍ଟି ହେବ। ତେଣୁ ଏହି ସମୟରେ ଧୈର୍ଯ୍ୟର ସହ କାମ କରନ୍ତୁ। କନ୍ୟା ରାଶି। ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ କନ୍ୟା ରାଶିରେ ହିଁ ହେବ। ସେଥିପାଇଁ ଏହି ରାଶିର ବ୍ୟକ୍ତିଙ୍କୁ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ଏହି ସମୟରେ କୌଣସି ପ୍ରକାରର ରିସ୍କ ନିଅନ୍ତୁ ନାହିଁ ଏବଂ ସବୁବେଳେ ସତର୍କ ରୁହନ୍ତୁ। ଜୟ ଜଗନ୍ନାଥ।